କାଲି ଭିଡ଼ିଓରେ ଦେଖିଥିଲେ, ମାନେ ଦିଅଁଗଣେଶିଆକୁ ଯାଇଥିଲୁ। ସେଠୁ ଆସିଲା ପରେ ଆମର ହଳଦୀ ବିଧି ଆରମ୍ଭ ହୋଇଥିଲା। ତ ଆମର ଯେମିତି ଓଡ଼ିଆ ପରମ୍ପରା ହିସାବରେ ଯେମିତି ହୁଏ, ସେଇଭଳିଆ ହିଁ ହେଇଥିଲା। ବିଶେଷ ଟିକେ କିଛି ଟିକେ ଟିକେ ଟିକେ। ହେଇନଥିଲା। ତ ଦେଖିପାରୁଥିବେ କେମିତି କ'ଣ ହେଉଛି ଆମର। ଆପଣମାନେ ତ ଜାଣିଥିବେ କାହାର କେଉଁଠି କେମିତି ହେଉଛି। ଟିକେ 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 ଟିକେ। ନିଶ୍ଚୟ ଏପଟେ କ୍ୟାମେରା ଜଣେଇବେ। କରନ୍ତୁ ସମସ୍ତେ ଆସୁନାହାନ୍ତି। ଆମେ ସବୁ ଭାଉଜମାନେ ଥିଲୁ, ତ ସେଥିପାଇଁ ମଜାମସ୍ତି କରିକି ଏଇଭଳିଆ କରୁଥିଲୁ। ତାଙ୍କ ଉପରେ ଯେଉଁ ପାନରେ ରଖା ହେଇକି ଶିଳପୁଆରେ ଦିଆ ହୁଏ, ସେଇଟା ଜୋର ଆମକୁ ଜୋର ମାରିଦେବ ବୋଲି, ତ ସେଇ ଜିନିଷରେ କିଛି ମଜା ହେଉଥିଲା। ତ ଦେଖିପାରୁଥିବେ କେମିତି ମଜାମସ୍ତି ଆମର ଚାଲିଥିଲା। ଏସବୁ ଏତି ହେଇସାରିଲା ପରେ ସିଏ ଜାଣିପାରିନଥିଲେ, ଆଗ ବାଡ଼ୁଅ ପାଣି ନେଇ ଆସିଥିଲେ ଛିଞ୍ଚିବା ପାଇଁ। ତ ସେଇଟା ମନା କଲେ, କହିଲେ ନାଇଁ, ଆଗ ହଳଦୀ ଲଗେଇବା। ତ ଏଠି ସିଏ ଫାଷ୍ଟ ହଳଦୀ ଲଗେଇଲେ, ତାପରେ ଆମେ ସମସ୍ତେ ଟିକେ ଟିକେ ହଳଦୀ ଲଗେଇଲୁ। ଯେହେତୁ ମୁହଁରେ ତାଙ୍କର ମେକଅପ୍ ଟିକେ ଲଗେଇବାର ଥିଲା, ସେଥିପାଇଁ ତାଙ୍କ ମୁହଁରେ ବେଶୀ ହଳଦୀ ଲଗେଇ ନଥିଲୁ। ହାତ ଗୋଡ଼ରେ ଯାହା ଯେମିତି ହଳଦୀ ଲଗେଇ ଦେଇଥିଲୁ। ତ ହଳଦୀ ଲଗେଇ ସାରିଲା ପରେ ତାଙ୍କୁ ବାଡ଼ୁଅ ପାଣିରେ ଛିଞ୍ଚାଇକି ଖାଲି ଛିଞ୍ଚି ଦେଇଥିଲୁ ପାଣି। ସେ ଘରେ ଯାଇକି ଗାଧେଇଥିଲେ। ତ ସେସବୁ ହେଇସାରିଲା ପରେ ଆମେ ଟିକେ ଫଟୋ ଫଟୋ ସମସ୍ତେ ମିଶିକି ଉଠେଇଦେଲୁ। ଫାଷ୍ଟ ମା ଆଉ ଖୁଡ଼ିମାନେ ଉଠେଇଥିଲେ, ତାପରେ ଆମେ ଭାଉଜମାନେ ସମସ୍ତେ ମିଶିକି ଫଟୋ ଉଠେଇଥିଲୁ। ଏମିତି ସବୁ ହେଇସାରିଲା ପରେ ଆମ ବିଧି ସରିଥିଲା। ସିଏ ବି ତଳକୁ ଯାଇଥିଲେ ଗାଧୋଇବା ପାଇଁ। କେମିତି ଭିଡ଼ିଓଟି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।